ବାତ୍ୟା ଆମ ଓଡ଼ିଶାକୁ କାହିଁକି ଏତେ ଭଲ ପାଏ? ତାର ଯଦି ୱେଷ୍ଟ ବେଙ୍ଗଲ ହେବାକୁ ଥିବ ଆମ ଦେହଟି ଘସି ହେଇଯିବ, ତାର ଯଦି ବାଂଲାଦେଶରେ ହେବାର ଥିବ ଆମ ଦେହ ଟିକେ ଘସି ହେଇଯିବ, ତାର ଯଦି ଶ୍ରୀଲଙ୍କାରେ ହେବାର ଥିବ ଆମ ଦେହରେ ଆସି ପିଟି ନ ହେଇଗଲେ ତା ମନ ଶାନ୍ତି ନାହିଁ। ଆଚ୍ଛା ବାତ୍ୟା ଭାଇନା, କାହିଁକି ଆମକୁ ଏତେ ଭଲ ପାଅ? ଆମେ କ'ଣ ତୁମ ମାମୁଁ ପୁଅ ଭାଇ? ଆଚ୍ଛା ବାତ୍ୟା ଦେଖି ଦେଖି ଆମ ଲୋକଙ୍କର ବି ଅଭ୍ୟାସ ହେଇଗଲାଣି। ଆଗରୁ ବାତ୍ୟା କଥା ଶୁଣିଲେ ଲୋକ କାବା ହେଇଯାଉଥିଲେ, ଛାନିଆ ହେଇଯାଉଥିଲେ, କିନ୍ତୁ ଏବେ ଦେଖିବାରେ ବାତ୍ୟା ହେଉଛି ନା ଜାଲ ରେଡ଼ି କର ମାଛ ଧରିବା। ଉପକୂଳ ଓଡ଼ିଶାକୁ ସମ୍ଭାବ୍ୟ